ସମ୍ବଲପୁର ରେ ଯାଉଥିବା ମୋଟରସାଇକେଲ ଶୋଭାଯାତ୍ରା ଉପରେ ପଥରବାଜି ହେଉଛି ମୁସଲମାନ ମାନଙ୍କ ଦ୍ୱାରା। 14 ତାରିଖରେ ହନୁମାନ ଜୟନ୍ତୀର ଶୋଭାଯାତ୍ରାରେ ହିନ୍ଦୁ ଯୁବକକୁ ମୃତା ମାରି ଦିଆଯାଉଛି, ହତ୍ୟା କରାଯାଉଛି, ଏବଂ ଏପଟେ ସେଠି ଆସ୍କାରେ ସେଠି ଆପଣଙ୍କର ପାକିସ୍ତାନୀ ଫ୍ଲାଗ୍ ଉଡ଼ୁଛି। ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଏଠି ରାଜ୍ୟ ସରକାରଙ୍କର ନିରବତା। କ'ଣ ରାଜ୍ୟ ସରକାର ଚାହୁଁଛନ୍ତି ଓଡ଼ିଶାକୁ ମିନି ପାକିସ୍ତାନ ବନେଇବା ପାଇଁ କି? ଯଦି ପ୍ରକୃତରେ ଏଭଳି ମାନସିକତା ରାଜ୍ୟ ସରକାର ରଖୁଥିବେ ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ କହିବା ପାଇଁ ଚାହେଁ, ଜଣେ ଦାୟିତ୍ୱବାନ ପ୍ରଶାସନ, ଦାୟିତ୍ୱବାନ ସରକାରଙ୍କର ପ୍ରଥମ କାମ ଲୋକଙ୍କ ଭିତରେ ତିଆରି ହେଉଥିବା ବିବାଦ, ଲୋକଙ୍କ ଭିତରେ ତିଆରି ହେଉଥିବା ସନ୍ଦେହକୁ ଦୂର କରିବାର ଆବଶ୍ୟକତା ଅଛି। ଏମିତି ମୌନ ବ୍ରତ ଧାରଣ କରି ଗୋଟେ ବିଶୃଙ୍ଖଳା ପରିସ୍ଥିତିକୁ ନିମନ୍ତ୍ରଣ କରିବାର ଯେଉଁ କାମ ରାଜ୍ୟ ସରକାର ବା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କରୁଛି, ତାକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏହା ଆଦୌ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଆଉ କହିବାକୁ ମୁଁ ଚାହେଁ, ଯେଉଁମାନେ ଏ କାମରେ ଲିପ୍ତ ଅଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମ୍ପ୍ରଦାୟ କହୁନାହିଁ, କାରଣ ଏ ଯେଉଁ ମସଜିଦ ଉପରେ ଯେଉଁମାନେ ଫ୍ଲାଗ୍ ଲଗାଇଛନ୍ତି ସେମାନେ ନିଶ୍ଚିତ ମୁସଲମାନ ସମ୍ପ୍ରଦାୟର। ମୁଁ ସବୁ ମୁସଲମାନ ଭାଇମାନଙ୍କୁ ଏଥିପାଇଁ ଦାୟୀ କରିବି ନାହିଁ, କିନ୍ତୁ ଯେଉଁମାନେ ଏ ଘଟଣାରେ ଲିପ୍ତ ଅଛନ୍ତି ସେମାନଙ୍କୁ ରାଷ୍ଟ୍ରଦ୍ରୋହ, ରାଷ୍ଟ୍ରଦ୍ରୋହୀ ଭାବରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ବିଭିନ୍ନ ସମୟରେ ଏକଥା ଦେଖାଯାଇଛି, ସେମାନେ ସଂଖ୍ୟାଲଘୁ ସଂଖ୍ୟାଲଘୁ କହି ଏଠି ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଏବଂ ଆମ ରାଷ୍ଟ୍ରୀୟ ଭାବନା ପ୍ରତି ସବୁବେଳେ କୁଠାରଘାତ କରିଛନ୍ତି। ତା'ର କାରଣ ହେଲା ଆମ ରାଜ୍ୟ ସରକାରଙ୍କର ତାଙ୍କ ପ୍ରତି ଅହେତୁକି ପ୍ରେମ କାରଣରୁ। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ପ୍ରେମ ପାଇଁ ଆଉ ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ତାଙ୍କ ବଳି ଦେଇପାରିବେ ନାହିଁ। ଯେଉଁମାନଙ୍କର ଏତେ ପାକିସ୍ତାନ ପ୍ରେମ, ତାଙ୍କୁ ଦୟାକରି ରାଜ୍ୟ ସରକାର ପାକିସ୍ତାନ ପଠାଇବାର ବ୍ୟବସ୍ଥା କରନ୍ତୁ। ଆଉ ଏଠି ଖାଇବେ ପାକିସ୍ତାନର ଗାଇବେ ସେଭଳି ଲୋକଙ୍କୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଯଦି ରାଜ୍ୟ ସରକାର ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନ ନେବେ ତାହେଲେ ବାଧ୍ୟ ହୋଇ ସାଧାରଣ ଜନତା ତାଙ୍କ କଥା ବୁଝିବା ପାଇଁ ରାଜନୀତି ତୁଷ୍ଟିକରଣ ରାଜନୀତି ସେଥିପାଇଁ ସଂଖ୍ୟାଲଘୁ ଜିଲ୍ଲା ପାଇଁ ବି ଆବେଦନ କରାଯାଉଛି। ମୁଁ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛି, ଆଜ୍ଞା ସେମାନେ ଯେତେବେଳେ ଆକ୍ରମଣ କରନ୍ତି ବିଜେଡ଼ି ବିଜେପି କଂଗ୍ରେସ ଦେଖିକରି ଆକ୍ରମଣ କରନ୍ତି ନାହିଁ, ସେମାନେ ହିନ୍ଦୁ ଦେଖିକରି ଆକ୍ରମଣ କରନ୍ତି। ମାନ୍ୟବର ରାଜ୍ୟ ସରକାର ଆପଣଙ୍କର ଏ ତୁଷ୍ଟିକରଣ ରାଜନୀତି ପାଇଁ ହିନ୍ଦୁମାନଙ୍କୁ ଆଉ ବଳି ଚଢ଼ାନ୍ତୁ ନାହିଁ।